ସବୁବେଳେ କେତେ ଚିକେନ୍ ଆଉ ମାଛ ଖାଇବା, ଦିନେ ଅଧେ ଅଣ୍ଡା ବି ଖାଇବା କଥା। ଆଉ ଅଣ୍ଡାଟା ମାନେ ଯେତିକି ଛୋଟ ଶୁଣାଯାଏ ନା ସେତିକି ଜଲ୍ଦି ବି ହେଇଯାଏ। ତ ମୁଁ ଆଜି ବନଉଛି ଅଣ୍ଡା ତରକାରୀ। ତ ଆଗ ମୁଁ ଅଣ୍ଡାକୁ ସିଝେଇ ଦେଇଥିଲି, ତାପରେ କରେଇରେ ତେଲ ଦେଇକି ଟିକେ ହଳଦୀ ପକେଇକି ଅଣ୍ଡାକୁ ଭାଜିଦେଲି। ଆଉ ମସଲା ବି ମୁଁ ଆଗରୁ ରେଡ଼ି କରିକି ରଖିଦେଇଥିଲି। ତ ସେଇଥିପାଇଁ ଚଟାପଟ ହେଇଯିବ ମୋର ଅଣ୍ଡା ତରକାରୀ। ତାପରେ ସେ ଅଣ୍ଡା ଯେଉଁ ଭାଜିଥିଲି ତେଲରେ, ସେଇ ତେଲରେ ହିଁ ପିଆଜ ମସଲା ସବୁକୁ ଭାଜି ଭୁଜା କଷି କୁଷା ଭଲକି ଦେଇଥିଲି। ତାପରେ ଟମାଟୋ ବି ଦେଇଥିଲି। ଆଉ ଟମାଟୋ ଟିକେ ଦେଲେ ସିନା ଆଳୁଦମର ମାନେ ତରକାରୀଟା ଅଣ୍ଡାର ଝୋଳଟା ଟିକେ ଖଟା ଖଟା ଲାଗିବ ଆଉ ଟେଷ୍ଟ ଲାଗିଯିବ। ଆଉ ଲଙ୍କା ମୁଁ ହାଲକା ଦେଇଛି କି ପାଇଁ ନା ଆମ ଘରେ ତ ସବୁ ଛୋଟ ଛୁଆ ଅଛନ୍ତି। ଆଉ ଛୋଟ ଛୁଆ ଥିଲେ ତ ରାଗ ତ ବିଲକୁଲ ହେବନି ତରକାରୀ। ସେଇଥିପାଇଁ କ'ଣ ଆଉ କରିବା, ମୁଁ ଟିକେ ଲଙ୍କା ତରକାରୀ ହେଲେ କଞ୍ଚା ଲଙ୍କା ଟିକେ ଦଳିକି ଖାଇଦିଏ ଆଉ ନହେଲେ ଠିକ୍ ଅଛି। ତାପରେ ଆଳୁ ସିଝେଇକି ରଖିଥିଲି, ଆଳୁକୁ କଷିଦେଲି। ଆଳୁକୁ ବି ଟିକେ କଷିଦେଲି। କଷି ସାରିଲା ପରେ ତାପରେ ମେଞ୍ଚେ ପାଣି ଦେଇଥିଲି। ପାଣି ଟିକେ ଆଳୁ ଭିତରେ ବି ପଶୁ, ଆଳୁ ବି ଟିକେ ଆଉ ଟିକେ ସିଝିଯାଉ। ତ ଲୁଣ ଦେବା ପାଇଁ ମୁଁ ଭୁଲି ଯାଇଥିଲି, ପରେ ଲୁଣ ପକେଇଦେଲି। ତାପରେ ଟିକେ ଢାଙ୍କୁଣୀ ମାରିଦେଲି। ପାଣି ଟିକେ କମିଗଲା ପରେ ଅଣ୍ଡାକୁ ସବୁ ଦେଇଦେଲି ସଜେଇକି ପକେଇକି। ତାପରେ ଏବେ ଲାଷ୍ଟରେ ଗରମ ମସଲା